କେବେ ବାଲିକୁ ହାତରେ ମୁଠା କରିକି ଦେଖନ୍ତୁ ଭାଇ, କେତେ ବି ଚେଷ୍ଟା କରନ୍ତୁ, ବାଲି ହାତରୁ ବାହାରିଯିବ ଓ ହାତ ଧୀରେ ଧୀରେ ଖାଲି ହୋଇଯିବ। ଫ୍ରେଣ୍ଡସ୍, ସମୟରେ ବି କିଛି ଏପରି ନିୟମ ଅଟେ କି ତାହାକୁ କେତେ ବି ରଖିବାକୁ ଚେଷ୍ଟା କରନ୍ତୁ, କେତେ ବି ଧରିବାକୁ ଚେଷ୍ଟା କରନ୍ତୁ, ତାହା ତୁମର ହାତରୁ ହିଁ ବାହାରିଯିବ, ଖସି କରି ଚାଲିଯିବ। କେବଳ ଯଦି କିଛି ରହିଯାଏ ତ କେବଳ ଅବଶୋଷ ହିଁ ରହିବ। ସମୟର ଏହା ଗୁଣ ଅଟେ କି ଏହା ଚାଲିଯାଏ। ସମୟ ଚାଲିଯାଏ ଓ ଆମେ ଦେଖିକରି ହିଁ ରହିଯାଆନ୍ତି। ଆମେ ଚିନ୍ତା କରି ରହିଯାଆନ୍ତି କି ଯେବେ ଠିକ୍ ସମୟ ଆସିବ ଏହା କରିବି, ଯେବେ ଠିକ୍ ସମୟ ଆସିବ ତାହା କରିବି। କିନ୍ତୁ ମନେ ରଖନ୍ତୁ, ସମୟ କେବେ ଆସେ ନାହିଁ, କେବଳ ଚାଲି ଯାଇଥାଏ ଏବଂ ଠିକ୍ ସମୟ କେବେ ଆସେ ନାହିଁ, ତାକୁ ଆଣିବାକୁ ପଡ଼ିଥାଏ। ଆଜି ଏବେ ଯେଉଁ ସମୟ ଚାଲୁଅଛି, ସବୁଠାରୁ ଭଲ ଓ ତୁମ ପାଇଁ ସବୁଠାରୁ ଠିକ୍ ସମୟ ଅଟେ। ଯଦି ଏହା ପାଇଁ ଆପଣ ଅପେକ୍ଷା କରିଛନ୍ତି ତ ଏହି ସମୟ କେବେ ଆଉ ଆସିପାରିବ ନାହିଁ। ଏବେଠାରୁ ହିଁ ନିଜ କାର୍ଯ୍ୟରେ ଲାଗିଯାଅ। କୌଣସି ମଣିଷ ସମୟର ଭରସାରେ ବସିକରି ବଡ଼ ହୋଇପାରେ ନାହିଁ। ସେ ସମୟର ପଛରେ ଚାଲେ ନା ସେ ସମୟ ସହିତ ଚାଲିଥାଏ, ପରନ୍ତୁ ସେ ସବୁବେଳେ ସମୟଠାରୁ ଆଗ ଚାଲିଥାଏ, ନଚେତ୍ ସମୟ ଅନୁସାରେ ଚାଲିଥାଏ। ଫ୍ରେଣ୍ଡସ୍, ଆମେ ସବୁ କିଛି ପାଇପାରିବା, କିନ୍ତୁ ସମୟ ଏକ ଏପରି ଜିନିଷ ଯାହା ଗୋଟିଏ ଥର ଚାଲିଗଲା ପରେ ଆଉ ଥରେ ମିଳିପାରିବ ନାହିଁ। ଓ ଜୀବନର ସବୁଠାରୁ ପ୍ରକୃତ ସତ୍ୟ ତାହା ଅଟେ କି ଆମେ ଜୀବନରେ ଯଦି କୌଣସି ଜିନିଷକୁ ସବୁଠାରୁ ଅଧିକ ହରାଉଛନ୍ତି ତ ତାହା ସମୟ ଅଟେ। କେବଳ ସମୟ ଚାଲିଗଲା ପରେ ଏହା ଚିନ୍ତା କରିଥାନ୍ତି କି ଯଦି ମୁଁ ସେହି ସମୟରେ ତାହା କରିଥାନ୍ତି ବା ଯଦି ମୁଁ ସେହି ସମୟ ହରାଇ ନଥାନ୍ତି, ଆଜି ଜୀବନ ଅନ୍ୟ କିଛି ହୋଇଥାନ୍ତା। ଏହି ଯଦି ଶବ୍ଦ ଜୀବନର ସବୁଠାରୁ ଖରାପ ଅଂଶ ଅଟେ। ଏହି ଯଦି ଶବ୍ଦ ଆମକୁ ସଫଳତା ଓ ଆକାଶକୁ ଛୁଇଁବାରେ ଅଟକାଇଥାଏ। ଯେଉଁ ସମୟ ବିତି ଯାଇଛି ତାହା ଫେରି ଆସିବ ନାହିଁ, କିନ୍ତୁ ଯେଉଁ ସମୟ ଏବେ ଅଛି, ଯିବାକୁ ଦିଅ ନାହିଁ। ଫ୍ରେଣ୍ଡସ୍, ଯେବେ ଜାଗିବ ତେବେ ସକାଳ, ଏକ ସାଧାରଣ କଥା ଅଛି, କିନ୍ତୁ ଯିଏ ଏହାର ଅର୍ଥ ବା ତାତ୍ପର୍ଯ୍ୟ ବୁଝିଗଲା, ତାର ଜୀବନ ବଦଳିଯାଏ। ଫ୍ରେଣ୍ଡସ୍, ଏହିପରି ସମୟ କାଟି ଦେଉଥିବା ଗୋଟିଏ ସମୟ ଏପରି ଆସିବ ଯେବେ ଆମକୁ ଲାଗିବ, ମୁଁ ଯାହା କରିବାକୁ ଚାହୁଁଥିଲି ତାହା ପାଇଁ ଏବେ ସମୟ ହିଁ ବଞ୍ଚେ ନାହିଁ। ଏବେ ବି ସମୟ ଅଛି, ନିଜର ସ୍ୱପ୍ନ ପାଇଁ ଚାଲିବା ଆରମ୍ଭ କର, ସାହସ ଲଗାଅ। କାହିଁକି ନା ସମୟ ସମସ୍ତଙ୍କୁ ମିଳିଥାଏ ଜୀବନ ବଦଳାଇବା ପାଇଁ, କିନ୍ତୁ ଜୀବନ ଦ୍ୱିତୀୟ ଥର ମିଳିନଥାଏ ସମୟକୁ ବଦଳାଇବା ପାଇଁ। ଯଦି ଭିଡ଼ିଓରେ କହିଥିବା କଥାରେ ଆପଣ ସହମତି ଅଟନ୍ତି, ଏହାକୁ ଅଧିକରୁ ଅଧିକ ସେୟାର କରି ଆମ ଚେଷ୍ଟାର ଅଂଶୀଦାର ହୁଅନ୍ତୁ ଓ ଗୁରୁସ୍ୱାମୀ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିତାନ୍ତ କରନ୍ତୁ। ମୁଁ ଆସିବି ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।